ଦେଖନ୍ତୁ ଚାଷୀ ମାଇପିର ବେଳେବେଳେ କପାଳ ଫଟାଏ, ଆଉ ଏଇ 2 ବର୍ଷ ଧରି ଆମେ କମ୍ୟୁନିଟି ରେଡିଓ ସେଣ୍ଟର ଏବଂ ଯେହେତୁ ସରିନି ଆଉ 2 ବର୍ଷର ଯୋଉ ଯାତ୍ରା କମ୍ୟୁନିଟି ସାଙ୍ଗରେ ଭଲ ଥିଲା, ବହୁତ କମ୍ୟୁନିଟି ଟୁଣ୍ଡିରେ କ୍ଷେତ୍ରରେ ଇମିଗ୍ରାଣ୍ଟ ଶୁଣ୍ଢ ନେଇ ତାଙ୍କ ସାନିଟାଇଜର କମ୍ୟୁନିଟିରେ ସଚେତନତା ବାର୍ତ୍ତା ପହଞ୍ଚାଯାଉଛି, ଆଉ ଆଜି ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ସିଧା ପ୍ରସାରଣ ଚାଲିଛି। ଆମେ ଭାବୁଛୁ ଆମର ଶ୍ରୋତାମାନେ ସେମାନେ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆଗକୁ ମଧ୍ୟ ଏହି ଆମକୁ ଏମିତି ଉତ୍ସାହିତ କରିବେ ଏବଂ ଏଇ ରେଡ଼ିଓ ସମ୍ପର୍କ କମ୍ୟୁନିଟିର ହିଁ ରେଡ଼ିଓ ସମ୍ପର୍କ, ଆଉ ସେମାନେ ନିଶ୍ଚିତ ଭାବରେ ଏ ଯାତ୍ରାରେ ସହଯାତ୍ରୀ ହେବେ। ଆଜି ରେଡ଼ିଓ ସମ୍ପର୍କର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏହି ଦିନ 2021 ମସିହା ଡିସେମ୍ବର ଏହି ଦିନ ହିଁ ଆମେ ଆକୁ ଆରମ୍ଭ କରିଛୁ ମୁର୍ଦ୍ଦାବାଦ ଜିଲ୍ଲାରେ ମୁର୍ଦ୍ଦାବାଦ ଗ୍ରାମରେ। ବିଶେଷ ଭାବରେ ଏଇ ଅଞ୍ଚଳର ଯୋଉ ନିଡ୍ସ ରହିଛି, ଆବଶ୍ୟକତା ରହିଛି, ଏ ଅଞ୍ଚଳର ଯୋଉ ଲୋକାଲ ଟ୍ୟାଲେଣ୍ଟ ରହିଛନ୍ତି, ତା ସହିତ ଲୋକକଳା ରହିଛି, ଯୋଉ ଏଇ ଅଞ୍ଚଳର ଯୋଉ ଲୋକକଳା ରହିଛି, ଆର୍ଟିଷ୍ଟ ରହିଛନ୍ତି, ବିଭିନ୍ନ ପ୍ରକାର ଯୋଉ ଏଇ ଅଞ୍ଚଳର ଟ୍ୟାଲେଣ୍ଟ ମାନଙ୍କୁ ପ୍ରମୋସନ କରିବା, ବିଭିନ୍ନ ପ୍ରକାର ସୂଚନା ପ୍ରଦାନ କରିବା, ଯେମିତି କୃଷି କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଏଇସବୁ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ରେଡିଓ ସମ୍ପର୍କ ଏଠି ଏବଂ ଆଜିର ଯୋଉ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏହି ପରିପ୍ରେକ୍ଷୀରେ ଏଠି ଏକ କବିତା ପାଠୋତ୍ସବ ଆରମ୍ଭ କରାଯାଇଛି। ତା ସହିତ ମଧ୍ୟ ଆମେ ଆଜି ରେଡିଓ ସମ୍ପର୍କର ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଲଞ୍ଚିଂ କରୁଛୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ମଧ୍ୟ କରାଯାଉଛି।